ପୁଣି ମାଡ଼ି ଆସୁଛି କରୋନାର ମହାବିପଦ, ପୁଣି କରୋନାର ତୃତୀୟ ତରଙ୍ଗ ଆସିବାକୁ ଯାଉଛି। କେବେଠାରୁ ଆସିବ ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ କରୋନାର ଦ୍ୱିତୀୟ ତରଙ୍ଗ କ'ଣ ହାଲଚାଲ ରହିଛି, ଇଏ କେବେ ସୁଦ୍ଧା ରହିବ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଅଧିକରୁ ଅଧିକ ଫେସବୁକ୍ ହ୍ୱାଟ୍ସଆପ୍ରେ ସେୟାର କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ସମସ୍ତେ ଭିଡ଼ିଓ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବ୍ଲାକ୍ ଅନ୍ ଦବାଇ ଦିଅନ୍ତୁ। ଏଇଭଳି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ରହିବ ସର୍ବପ୍ରଥମେ ପାଇପାରିବେ। ଏବେ କରୋନା ସଂକ୍ରମଣ ଦ୍ୱିତୀୟ ତରଙ୍ଗ ଏବେ ଦେଶରେ ସ୍ୱାସ୍ଥ୍ୟବସ୍ଥାକୁ ପ୍ରଭାବିତ କରିଦେଇଛି। ସଂକ୍ରମିତମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ଯୋଗାଇବାରେ ସରକାର ବିଫଳ ଅଛନ୍ତି। ରୋଗୀଙ୍କୁ ଡାକ୍ତରଖାନାରେ ଶଯ୍ୟା ମିଳୁନଥିବା ବେଳେ ଅମ୍ଳଜାନ ସଙ୍କଟ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଏହିଭଳି ସ୍ଥିତିରେ ଆଉ କିଛି ମାସ ପରେ ଅର୍ଥାତ୍ ନଭେମ୍ବର ମାସ ବେଳକୁ ମହାମାରୀ ତୃତୀୟ ତରଙ୍ଗ ଆସିବାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯାଇକି ଆକଳନ କରିଛନ୍ତି। ତେବେ ତୃତୀୟ ତରଙ୍ଗ ଆସିବ ବୋଲି ବୈଜ୍ଞାନିକମାନେ ନିଶ୍ଚିନ୍ତ ଅଛନ୍ତି, କିନ୍ତୁ କେବେ ସୁଦ୍ଧା ଆସିବ ଡେଟ୍ ଫିକ୍ସ ହୋଇନାହିଁ। କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ପ୍ରଫେସର ଜ୍ୟାକି ବିଜୟ ରାଘବଳ କହିଛନ୍ତି ଯେ ଦ୍ୱିତୀୟ ତରଙ୍ଗ ପରେ ତୃତୀୟ ତରଙ୍ଗ ବି ଆସିବ, କିନ୍ତୁ କେବେ ଆସିବ ଏବଂ ତାହା କେବେ ବିପଦଜନକ ହେବ ସେ ସମ୍ପର୍କରେ ଏବେ ସୁଦ୍ଧା କିଛି ବି କହିନାହାନ୍ତି। କରୋନା ଭୂତାଣୁ ରୂପ ବାରମ୍ବାର ବଦଳୁଛି, ସେଥିଲାଗି ଆମକୁ ତୃତୀୟ ତରଙ୍ଗ ପାଇଁ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଆମ ଟୀକା ବେଶ୍ ପ୍ରଭାବଶାଳୀ, ଆମ ବୈଜ୍ଞାନିକମାନେ ତାହାକୁ ଆହୁରି ବିକଶିତ କରିବାରେ ଲାଗିଛନ୍ତି। ତୃତୀୟ ତରଙ୍ଗ କେବେ ସୁଦ୍ଧା ଆସିବ ସେ ନେଇ ଯିଏକି ବାଙ୍ଗାଲୋର ସ୍ଥିତ ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନ ମହାମାରୀ ବିଶେଷଜ୍ଞ ଡକ୍ଟର ଗିରିଧର ବାବୁ କହିଛନ୍ତି, ଥଣ୍ଡା ସମୟରେ ଏହା ଆସିବାର ଆଶଙ୍କା ରହିଛି। ଏବେ ପୁଣି ତୃତୀୟ ତରଙ୍ଗ ଖୁବ୍ ଶୀଘ୍ର ଆସିବା ନେଇ ମଧ୍ୟ ସୂଚନା ଆସୁଛି। ଏବେ ଦ୍ୱିତୀୟ ତରଙ୍ଗରେ ଏବେ ଯାଇକି ଆମ ଭାରତରେ ମଧ୍ୟ ସ୍ୱାସ୍ଥ୍ୟବସ୍ଥା କିପରି ରହିଛି ଆପଣ ସମସ୍ତେ ନିଶ୍ଚୟ ଜାଣୁଥିବେ। ଏବେ ତୃତୀୟ ତରଙ୍ଗ ପୁଣି ଆସିଲେ ଆଗକୁ ମଧ୍ୟ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ତେଣୁ ଏ ଦ୍ୱିତୀୟ ତରଙ୍ଗରେ ମଧ୍ୟ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି ଯେ ସତର୍କ ରୁହନ୍ତୁ, କରୋନାର ସମସ୍ତ ଗାଇଡ଼ଲାଇନ୍ ମାନନ୍ତୁ। ସମସ୍ତଙ୍କୁ ଅନୁରୋଧ, ଏବେ ଏ ଯେଉଁ କରୋନାର ଦ୍ୱିତୀୟ ତରଙ୍ଗ ଚାଲିଛି ଏବେ ବହୁତ ଭୟଙ୍କର ହେବାର ମଧ୍ୟ ସୂଚନା ମିଳୁଛି। ଇଏ କେତେଦିନ ପର୍ଯ୍ୟନ୍ତ ରହିବ ତା'ର ମଧ୍ୟ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ସମସ୍ତେ ସତର୍କ ରହିଲେ ନିଶ୍ଚୟ ଭାବେ କରୋନାର ତୃତୀୟ ତରଙ୍ଗ ଆମେ ଦ୍ୱିତୀୟ ତରଙ୍ଗ ମଧ୍ୟ ହରାଇଦେବା। ପୁଣି ତୃତୀୟ ତରଙ୍ଗ ପୁଣି ଆସିବାକୁ ଯାଉଛି, ନଭେମ୍ବର ମାସରେ ପୁଣି ସତର୍କ ରହିବାକୁ ପଡ଼ିବ।